ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ବିପଦରେ ପକାଇଥିବା ନେଇ ଟ୍ରମ୍ପଙ୍କ ଉପରେ ଲାଗିଛି ସଂଗୀନ ଆରୋପ। ଟ୍ରମ୍ପଙ୍କ ଉପରେ ଲାଗୁ ହୋଇଛି 37ଟି ମାମଲା, ଯାହାକି ଆମେରିକା ଇତିହାସରେ ଏହା ହେଉଛି ପ୍ରଥମ। ଜଣେ ପୂର୍ବତନ ରାଷ୍ଟ୍ରପତିଙ୍କ ଉପରେ ଏକକାଳୀନ ଏତେ ସଂଖ୍ୟକ ମାମଲା ରୁଜୁ ହେବା ପୂର୍ବରୁ ଆମେରିକା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଯଦି ଏ ଅଭିଯୋଗ ସତ ପ୍ରମାଣିତ ହୁଏ ତେବେ ଟ୍ରମ୍ପଙ୍କୁ ହୋଇପାରେ 20 ବର୍ଷ ଜେଲ୍ ଦଣ୍ଡ। ଅଭିଯୋଗ ଅନୁସାରେ 2021 ମସିହା ଜାନୁଆରୀରେ ହ୍ୱାଇଟ୍ ହାଉସ୍ ଛାଡ଼ିବା ସମୟରେ ପରମାଣୁ ଅସ୍ତ୍ରଶସ୍ତ୍ର ଫାଇଲ୍ ସମେତ ଆମେରିକାର ବିଦେଶ ନୀତି ସମ୍ପର୍କିତ ଫାଇଲ୍ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍କୁ ନିଜ ସହ ନେଇଯାଇଥିଲେ ଟ୍ରମ୍ପ। ଏପରିକି ପେଣ୍ଟାଗନ୍, ସିଆଇଏ, ରାଷ୍ଟ୍ରୀୟ ସୁରକ୍ଷା ଏଜେନ୍ସି ସମେତ ଆହୁରି ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍କୁ ସେ ନିଜ ସହ ନେଇ ପଳାଇଥିଲେ। ଗୁପ୍ତ କାଗଜପତ୍ରର ବ୍ୟବହାର ଏବଂ ପରିଚାଳନା ନେଇ ଟ୍ରମ୍ପଙ୍କ ବିରୋଧରେ ଯେଉଁ ଅଭିଯୋଗ ହୋଇଥିଲା, ଇଏ ସେହିସବୁ କାଗଜପତ୍ର ଯାହା ଟ୍ରମ୍ପଙ୍କ ଘରୁ ଜବତ ହୋଇଥିଲା, ଯାହାର ଫଟୋ ଏବେ ଜାରି କରାଯାଇଛି। ବେଡ୍ରୁମ୍ଠାରୁ ଆରମ୍ଭ କରି ବାଥରୁମ୍ ଏବଂ ଷ୍ଟୋର୍ରୁମ୍ ସହ ବିଭିନ୍ନ ସ୍ଥାନରୁ ମିଳିଛି ଏହି ଦସ୍ତାବିଜ। ଏନେଇ ଟ୍ରମ୍ପଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରାଯିବା ସହ ଜୁନ୍ 13ରେ ମିଆମି କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ତେଣୁ ଆଗକୁ ନିର୍ବାଚନ ଥିବାବେଳେ ଟ୍ରମ୍ପ ଆଇନ ଜାଲରେ ଛନ୍ଦି ହୋଇପଡ଼ିବାରୁ ସେ ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।